What is this Polbine? ପଲବାଇନ୍ କ'ଣ ଏବଂ ପଲବାଇନ୍ର ପ୍ଲାନ୍ କିପରି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ପଲବାଇନ୍ କ'ଣ ଏବଂ ପଲବାଇନ୍ର ପ୍ଲାନ୍ କିପରି, ଏଥିରୁ ଆମେ କିପରି ରୋଜଗାର କରିପାରିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ, ତତ୍ସଙ୍ଗେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ କମେଣ୍ଟ ବକ୍ସରେ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିବେ। ଯଦି ଆପଣ ପଲବାଇନ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଟଚ୍ କରି ନିଜର ଆଇଡ଼ି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆଇଡ଼ି ଆକ୍ଟିଭେଟ୍ କରିବା ପାଇଁ ଡିସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଥର ଚାଲନ୍ତୁ ଜାଣିବା ପଲବାଇନ୍ ବିଷୟରେ, ପଲବାଇନ୍ର ସଠିକ୍ ବିଶ୍ଳେଷଣ। ପଲବାଇନ୍ ହେଉଛି ଏକ ଡିଜିଟାଲ ରିଭଲ୍ୟୁସନ୍। ଏହା ହେଉଛି ସଫ୍ଟୱେର୍ ବେସ୍ ପ୍ରୋଗ୍ରାମ୍। ପଲବାଇନ୍ର ଅର୍ଥ ହେଉଛି ମୋତିର ହାର। ଯେପରି ଗୋଟିଏ ଗୋଟିଏ ମୋତିକୁ ଯୋଡ଼ି ଆମେ ଏକ ମାଳା ସୃଷ୍ଟି କରୁ, ସେହିପରି ଗୋଟିଏ ଗୋଟିଏ ବ୍ୟକ୍ତିକୁ ଯୋଡ଼ି ଏକ ବିଶାଳ ସମୂହ ସୃଷ୍ଟି କରାଯାଏ। ଯଦି ଜଣେ ବ୍ୟକ୍ତି ଏହି ସିଷ୍ଟମ୍ରେ ଯୋଡ଼ି ହୋଇଯାଏ ନା, ସେ ସବୁଦିନ ପାଇଁ ଏହି ସିଷ୍ଟମ୍ରେ ଯୋଡ଼ି ହୋଇ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଏହି ବିଜନେସ୍କୁ ସମ୍ବନ୍ଧ କରି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଏହା ଏକ ଏଫିଲିଏଟ୍ ମାର୍କେଟିଂ। ଏହା ରେଫର୍ ଆଣ୍ଡ ଅର୍ନ ଉପରେ କାର୍ଯ୍ୟ କରୁଛି। ଏଥିରେ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ। ଏହା କୌଣସି ପେଇ ପିଭି ବିଭି ମେଣ୍ଟେନ୍ କରେ ନାହିଁ। ଏହି ସିଷ୍ଟମ୍ କୌଣସି ପ୍ରଡ଼କ୍ଟ ସେଲ୍ କରେ ନାହିଁ। ଏହାର କୌଣସି ସମୟସୀମା ନିର୍ଦ୍ଧାରିତ ହୋଇନାହିଁ। Daily, weekly, quarterly, monthly closing ମଧ୍ୟ ନାହିଁ। ପେ ଆଉଟ୍ ଫ୍ରାକ୍ସନ୍ ଏହି ସିଷ୍ଟମ୍ରେ ଗୋଟିଏ ସେକେଣ୍ଡରେ ହୋଇପାରୁଛି। ଟୋଟାଲ୍ ୱାର୍କ ମୋବାଇଲ ଫୋନ୍ରେ ହିଁ ଆମେ କରିଥାଉ। ଏହାର ଫାଉଣ୍ଡର ହେଉଛନ୍ତି ଡକ୍ଟର ଡାନିଏଲ ଜନସନ୍। ସେ ଜଣେ ମ୍ୟାଥମେଟିସିଆନ୍ ସାଇଣ୍ଟିଷ୍ଟ। ଏହା ପ୍ରଥମେ ୟୁଏସ୍ ଆଣ୍ଡ ଆମେରିକାରେ ଡିସେମ୍ବର 2015ରେ ଷ୍ଟାର୍ଟ ହୋଇଥିଲା ଏବଂ ପରେ ଇଣ୍ଡିଆରେ 2018ରେ ଲଞ୍ଚ ହୋଇଛି। ଏହା ବର୍ତ୍ତମାନ 139ଟି କଣ୍ଟ୍ରିରେ ବହୁତ ଜୋରସୋରରେ ଗତି କରିବାରେ ଲାଗିଛି। ତାପରେ ଚାଲନ୍ତୁ ଜାଣିବା ସିକ୍ୟୁରିଟି ସିଷ୍ଟମ୍। ଏହା ହେଉଛି ଏକ ହାଇଲି ସିକ୍ୟୁର୍ଡ ସଫ୍ଟୱେର୍। ଏହାର ଓନ୍ ସର୍ଭର ଆଣ୍ଡ ଡୋମେନ୍ ରହିଛି। ଡିସେଣ୍ଟ୍ରାଲାଇଜ୍ଡ ୱେବସାଇଟ୍ ଆଣ୍ଡ ଆପ୍ଲିକେସନ୍ ରହିଛି। ପେ ଟୁ ପେ ଟେକ୍ନୋଲୋଜି ରହିଛି ଏବଂ ଏହି ସିଷ୍ଟମ୍ ଅନଲିମିଟେଡ଼ କ୍ଲାଉଡ଼ ଷ୍ଟୋରେଜ୍ କରେ। ଏହାର ଟେକ୍ନିକାଲ ଟିମ୍ ସପୋର୍ଟ ମଧ୍ୟ ରହିଛି। ଏହି ସିଷ୍ଟମ୍ରେ ସର୍ଭର ପ୍ରୋଟେକ୍ସନ୍ ଥିବା ସହ ୱେବ୍ ମେଲ୍ ସର୍ଭିସ୍ ମଧ୍ୟ ରହିଛି। ନେକ୍ସଟ ଅଛି ମଲ୍ଟି ଡିଜିଟାଲ ସର୍ଭିସେସ୍। ଏହି ସିଷ୍ଟମ୍ ରୋବୋଟିକ୍ ସଫ୍ଟୱେର୍ ସିଷ୍ଟମ୍। ଏହାର ୱେବ୍ ଆଣ୍ଡ ମୋବାଇଲ ଆପ୍ସ ରହିଛି। ଡିଜିଟାଲ ୱାଲେଟ୍ ବ୍ୟାଙ୍କିଂ ସିଷ୍ଟମ୍ ରହିଛି ଏବଂ ଅନଲାଇନ୍ ଆମେରିକାନ ନ୍ୟୁଜ୍ ଚ୍ୟାନେଲ୍ ରହିଛି। ତା ସହିତ ଲାଇନ୍ ଆପ୍ଲିକେସନ୍ ମଧ୍ୟ ରହିଛି। ଆଗକୁ ଆସୁଥିବା ସିଷ୍ଟମ୍ ଗୁଡ଼ିକର ନାମ ହେଲା shopping portal, social media, search engine, mobile network, payment gateway। ତାପରେ ଚାଲନ୍ତୁ ଜାଣିବା social and e commerce platform କ'ଣ। ସୋସିଆଲ ମିଡ଼ିଆରେ ଆମେ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଟ୍ୱିଟର ବ୍ୟବହାର କରୁଛୁ, ସେହିପରି ଇ କମର୍ସରେ ଆମେ ସପିଂ ପାଇଁ ଆମାଜନ୍, ଓୟୋ, ବିଗ୍ ବାସ୍କେଟ୍, ପେଟିଏମ୍, ଓଲା ଇତ୍ୟାଦି ବ୍ୟବହାର କରୁଛୁ। ଏମାନେ ଯେପରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେହିପରି ପଲବାଇନ୍ ମଧ୍ୟ ଏକ ସିଷ୍ଟମ୍ ଆମଠୁ କିଛି ନ ନେଇ ଆମକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଇନକମ୍ ଦେଇପାରୁଛି। ପେଟିଏମ୍, ୟୋନୋ ଏସ୍ବିଆଇ ଏମାନେ ଆମଠୁ ଚାର୍ଜେସ୍ ନେଇଥାନ୍ତି। ପେଟିଏମ୍ ହେଉଛି ଏକ ପ୍ରାଇଭେଟ୍ ସିଷ୍ଟମ୍ ଏବଂ ୟୋନୋ ଏସ୍ବିଆଇ ହେଉଛି ଏକ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍। ପଲବାଇନ୍ ହେଉଛି ପପୁଲାର ସିଷ୍ଟମ୍। ଏହାକୁ କୋ ଓନର୍ ବ୍ୟାଙ୍କିଂ ସଫ୍ଟୱେର୍ କୁହାଯାଏ। ଆମେ ପଲବାଇନ୍ରେ ଆକାଉଣ୍ଟ ଓପେନିଂ କରିବାକୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ, ଦ୍ୱିତୀୟରେ ମୋବାଇଲ ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ, ତୃତୀୟରେ ଇମେଲ୍ ଆଇଡ଼ି ପଞ୍ଜୀକରଣ କରିବାକୁ ପଡ଼ିବ, ଚତୁର୍ଥରେ ରେଫରାଲ୍ ଆକାଉଣ୍ଟ, ମତଲବ ଯେ ଆପଣଙ୍କୁ ରେଫର କରିଛନ୍ତି ବା ଯେ ଏହି ସିଷ୍ଟମ୍ ବିଷୟରେ ଆପଣଙ୍କୁ ଅବଗତ କରାଇଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବର ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ସିଷ୍ଟମ୍ରେ ଜଏନିଂ ପାଇଁ 30 ଡିପିର ଆବଶ୍ୟକ ପଡ଼ିଥାଏ। 30 ଡିପି ଅର୍ଥାତ୍ ଯାହା ଭାରତୀୟ ମୁଦ୍ରା ହିସାବରେ 2250 ଟଙ୍କା। 1 DP, 1 US dollar। Next ଚାଲନ୍ତୁ ଜାଣିବା ପାୱାରଫୁଲ୍ ଫିଚର୍ସ ବିଷୟରେ। ଏହି ସିଷ୍ଟମ୍ରେ ଆକାଉଣ୍ଟ ଓପେନ୍ କରିବା ପାଇଁ 12 ସଂଖ୍ୟା ବିଶିଷ୍ଟ ଅଙ୍କ ରହିଛି। ନୋ ମିନିମମ୍ ବାଲାନ୍ସ ରିକ୍ୱାୟାର୍ଡ଼। ଏଥିରେ କୌଣସି ମିନିମମ୍ ବାଲାନ୍ସ ରିକ୍ୱାୟାର୍ଡ଼ ନାହିଁ। Zero maintenance fees. ଏଥିରେ ଜିରୋ ମେଣ୍ଟେନାନ୍ସ ଫିସ୍ ରହିଛି। ୱାଲେଟ୍ ଟୁ ୱାଲେଟ୍ ଟ୍ରାନ୍ସଫର୍: ଏହି system wallet to wallet transfer ହୋଇପାରୁଛି। ଫ୍ରି ଫ୍ରି ପାସବୁକ୍ ଫେସିଲିଟି: ଏହି ସିଷ୍ଟମ୍ରେ ଆମକୁ ଫ୍ରି ପାସବୁକ୍ ଫେସିଲିଟି ମଧ୍ୟ ମିଳୁଛି। ବ୍ୟାଙ୍କ ଟ୍ରାନ୍ସଫର୍ ଫେସିଲିଟି: ଏହି ସିଷ୍ଟମ୍ ଆମକୁ ବ୍ୟାଙ୍କ ଟ୍ରାନ୍ସଫର୍ ଫେସିଲିଟି ମଧ୍ୟ ଦେଉଛି। OTP and email verification: ଏହି ସିଷ୍ଟମ୍ରେ OTP and email verification ରହିଛି। Free message for every transaction: every ଟ୍ରାଞ୍ଜାକ୍ସନ୍ର message ଆମେ ଫ୍ରିରେ ପାଇପାରୁଛୁ। ଏହି ସିଷ୍ଟମ୍ ଆମକୁ ଇମେଲ୍ ଫେସିଲିଟି ଦେବା ସହ ଟେକ୍ନିକାଲ୍ ସପୋର୍ଟ ମଧ୍ୟ ଦେଉଛି। 24 ଆୱାର ସର୍ଭିସ୍ ମଧ୍ୟ। ନେକ୍ସଟ ଚାଲନ୍ତୁ ଜାଣିବା ଟାଇପ୍ସ ଅଫ୍ ଇନକମ୍। ଫାର୍ଷ୍ଟ ହେଉଛି referral income, second team performance income, third global autopool income, fourth fast track income, fifth big bonanza 2020, sixth bonanza team performance. First ହେଉଛି ରେଫରାଲ୍ ଇନକମ୍। ଯେତେବେଳେ ଆମେ ଜଣେ ବ୍ୟକ୍ତିକୁ ରେଫର୍ କରିବା ବା ସେ ଏହି ସିଷ୍ଟମ୍ ବିଷୟରେ ଅବଗତ କରାଇବା, ସେ ଯଦି ଆମ ଲିଙ୍କରେ 30 ଡିପି ଦେଇ ଜଏନିଂ କରେ, ତାଙ୍କର 50% ଆମକୁ ଆସେ। ତାହା ହିଁ ହେଉଛି referral income. For example, referral income: ଯଦି ଆମେ 10 ଜଣଙ୍କୁ ଜଏନ୍ କରିବା, ପ୍ରତି ମେମ୍ବର ପିଛା ଆମକୁ ଆସିବ 15 ଡିପି। 10 ଇଣ୍ଟୁ 15 ଡିପି 150 ଡିପି, ଯାହା ଭାରତୀୟ ମୁଦ୍ରା ହିସାବରେ 11,250 ଟଙ୍କା। ଠିକ୍ ସେହିପରି ଆମେ 100 ଜଣଙ୍କୁ ଜଏନ୍ କରିବା ତ ପ୍ରତି ମେମ୍ବର ପିଛା ଆମକୁ ଆସିବ 15 ଡିପି। 100 ଇଣ୍ଟୁ 15 ଡିପି 1500 ଡିପି, ଯାହା ଭାରତୀୟ ମୁଦ୍ରା ହିସାବରେ 1,12,500 ଟଙ୍କା। ନେକ୍ସଟ ଅଛି ଟିମ୍ ପରଫର୍ମାନ୍ସ ଇନକମ୍। ଏହି ସିଷ୍ଟମ୍ରେ ତଳକୁ ତଳ ଆଠ ଲେଭେଲ୍ ପର୍ଯ୍ୟନ୍ତ ଟିମ୍ ୱାର୍କରୁ ଆମକୁ ଯେଉଁ 1.25 DP ଆସେ, ତାହା ହିଁ ହେଉଛି team performance income. For example, team performance income: ଯେମିତି ଆମେ ପ୍ରଥମ ଲେଭେଲରେ 10 ଲୋକକୁ ଯୋଡ଼ିବା ପରେ ଆମକୁ ଫାଷ୍ଟ ଟ୍ରାକ୍ ଇନକମ୍ 50% ମିଳେ, ତତ୍ ସଙ୍ଗେ ସଙ୍ଗେ 1.25 DP team performance ମିଳେ। 10 into 1.25 DP ଏବଂ ଟୋଟାଲ୍ ଆମାଉଣ୍ଟ ହେଉଛି 12.5 ଡିପି। ସେହିପରି ସେକେଣ୍ଡ ଲେଭେଲରେ ସେମ୍ ଡୁପ୍ଲିକେସନରେ 10 10 ଲୋକକୁ ଯୋଡ଼ନ୍ତି, 100 ଲୋକଙ୍କଠୁ ଆମକୁ 1.25 ଡିପି ମିଳେ। 100 into 1.25 DP, total amount ହେଉଛି 125 ଡିପି। ସେମ୍ ଡୁପ୍ଲିକେସନରେ ଆଠ ଲେଭେଲ୍ ପର୍ଯ୍ୟନ୍ତ ଯଦି ପ୍ରତି ବ୍ୟକ୍ତି ୱାର୍କ କରେ, ତାହେଲେ କେବଳ ଟିମ୍ ପରଫର୍ମାନ୍ସ ହିଁ ଆମକୁ 1000 କୋଟି ଟଙ୍କା ଆସିବ। ସେଥିରୁ ଯଦି ଟିମ୍ କେବଳ 10% ବି କାମ କରେ ନା, ତାହେଲେ ଆମକୁ 100 କୋଟି ଟଙ୍କା ଆସିବ। ଯଦି 1% ବି କାମ ହୁଏ ନା, ତାହେଲେ ଆମକୁ 10 କୋଟି ଟଙ୍କା ଆସିବ। ଥାର୍ଡ଼ରେ ଅଛି ଗ୍ଲୋବାଲି ଅଟୋପୁଲ୍। ଯେମିତି ଆପଣ ଜାଣିଛନ୍ତି, ଏହା ଏକ ରୋବୋଟିକ୍ ସଫ୍ଟୱେର୍ ସିଷ୍ଟମ୍। ଏଥିରେ ସିଷ୍ଟମ୍ ଟଙ୍କାଟି ବି ନିଜ ପାଖରେ ରଖେ ନାହିଁ, 100% ଡିଷ୍ଟ୍ରିବ୍ୟୁସନ୍ କରିଦିଏ। 30 ଡିପି ଦେଇ ଜଣେ ଆଇଡ଼ି ଅପଗ୍ରେଡ଼୍ କଲେ ସେଥିରୁ 15% ଫାଷ୍ଟ ଟ୍ରାକ୍ ଇନକମ୍କୁ ଯାଏ, 10 ଡିପି ଟିମ୍ ପରଫର୍ମାନ୍ସକୁ ଯାଏ, 5 ଡିପି ଯାଏ ଗ୍ଲୋବାଲି ଅଟୋପୁଲ୍କୁ। ଯେମିତି ସିଷ୍ଟମ୍ର ସ୍ଲୋଗାନ୍ ଅଛି, "ପ୍ରଥମେ ଆସ, ପ୍ରଥମେ ପାଅ"। ସିଷ୍ଟମ୍ ପ୍ରତି ବ୍ୟକ୍ତିକୁ ଚାରିର ମେଟ୍ରିକ୍ସ ପ୍ଲାନ୍ରେ ଆଠ ଲେଭେଲ୍ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି। ତାପରେ ଚାଲନ୍ତୁ ଜାଣିବା ଅଟୋପୁଲ୍ ଇନକମ୍। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ ଚାରି ଜଣଙ୍କୁ ଜଏନିଂ କରିବ, ତାହେଲେ ଆପଣ ପାଇବେ 0.40 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 30 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 16 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ଆପଣ ପାଇବେ 16 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 1200 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 64 ଲୋକକୁ ଯୋଡ଼ିଦେବ, ସେତେବେଳେ ଆପଣ ପାଇବେ 64 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 4800 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 256 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ଆପଣ ପାଇବେ 256 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 19,200 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 1024 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ପ୍ରତ୍ୟେକ ମେମ୍ବରଠୁ ଅଧା ଅଧା ଡଲାର ଆଣି ଆପଣଙ୍କୁ ଦେବ 512 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 38,400 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 4096 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ପ୍ରତ୍ୟେକ ମେମ୍ବରଠୁ ଅଧା ଅଧା ଡଲାର ଆଣି ଆପଣଙ୍କୁ ଦେବ 2048 ଟଙ୍କା, ଯାହା ଭାରତୀୟ ମୁଦ୍ରା ହିସାବରେ 1,53,600 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 16,384 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ପ୍ରତ୍ୟେକ ମେମ୍ବରଠୁ ଅଧା ଅଧା ଡଲାର ଆଣି ଆପଣଙ୍କୁ ଦେବ 8192 ଡଲାର, ଯାହା ଭାରତୀୟ ମୁଦ୍ରା ହିସାବରେ 6,14,400 ଟଙ୍କା। ଯେତେବେଳେ ସିଷ୍ଟମ୍ ଆପଣଙ୍କ ଡାଉନଲାଇନ୍ରେ 65,536 ଜଣଙ୍କୁ ଯୋଡ଼ିଦେବ, ସେତେବେଳେ ପ୍ରତ୍ୟେକ ମେମ୍ବରଠୁ ଅଧା ଅଧା ଡଲାର ଆଣି ଆପଣଙ୍କୁ ଦେବ 32,768 ଡଲାର, ଯାହା ଭାରତୀୟ ମୁଦ୍ରା 24,57,600 ଟଙ୍କା। ଆଠଟି ଲେଭେଲର ଟୋଟାଲ୍ ଆମାଉଣ୍ଟ ହେଉଛି 32 ଲକ୍ଷ ଟଙ୍କା। ଯଦି ଆପଣ 32 ଲକ୍ଷର ୱିଡ୍ରଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି କଣ୍ଡିସନ୍ ରହିଛି। ଫାର୍ଷ୍ଟ ହେଉଛି ଚାରୋଟି ନୂଆ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ, ଯାହାକି ନିଜର ହେଉ କିମ୍ବା ନିଜ ପରିବାରର ହେଉ କିମ୍ବା ବାହାରର ହେଉ। ସେକେଣ୍ଡ ଅଛି 40 ଡିପି ଦେଇ କୋରାଲ ଅପଗ୍ରେଡ଼୍ କରିବାକୁ ପଡ଼ିବ। କୋରାଲ ଲେଭେଲ୍ ଆଚିଭ୍ କରିବା ପରେ ଆପଣ ପର୍ଲ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇ ଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ କୋରାଲ ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯାଉଛି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 1 କୋଟି 31 ଲକ୍ଷ ଟଙ୍କା। କୋରାଲ ଲେଭେଲ୍ର ୱିଡ୍ରଲ୍ ପାଇଁ ଦୁଇଟି ଅପସନ୍ ରହିଛି। ଫାର୍ଷ୍ଟ ହେଉଛି ଆପଣଙ୍କୁ ଦୁଇଟି ନୂଆ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡରେ ଅଛି 100 ଡିପି ଦେଇ ଅନିକ୍ସ ଲେଭେଲ୍ ଆଚିଭ୍ କରିବାକୁ ପଡ଼ିବ। ଅନିକ୍ସ ଲେଭେଲ୍ ଆଚିଭ୍ କରିବା ପରେ ଆପଣ କୋରାଲ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅନିକ୍ସ ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯାଉଛି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 3 କୋଟି 93 ଲକ୍ଷ। ଅନିକ୍ସ ଲେଭେଲ୍ର ୱିଡ୍ରଲ୍ ପାଇଁ ଆପଣଙ୍କୁ ଦୁଇଟି କଣ୍ଡିସନ୍ ରହିଛି। ଫାର୍ଷ୍ଟ ହେଉଛି ଦୁଇଟି ନୂଆ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ। 1000 ଡିପି ଦେଇ ଆପଣଙ୍କୁ କ୍ୱାର୍ଟଜ୍ ଲେଭେଲ୍ ଅପଗ୍ରେଡ଼୍ କରିବାକୁ ପଡ଼ିବ। କ୍ୱାର୍ଟଜ୍ ଲେଭେଲ୍ ଆଚିଭ୍ କରିବା ପରେ ଆପଣଙ୍କ ଅନିକ୍ସ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ କ୍ୱାର୍ଟଜ୍ ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯାଉଛି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 39 କୋଟି ଟଙ୍କା। ଏହାର ୱିଡ୍ରଲ୍ ପାଇଁ ଦୁଇଟି ଅପସନ୍ ରହିଛି। ଫାର୍ଷ୍ଟ ହେଉଛି ଦୁଇଟି ନୂଆ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ ଏବଂ 5000 ଡିପି ଦେଇ ଏମେଥିଷ୍ଟ ଲେଭେଲ୍ ଆଚିଭ୍ କରିବାକୁ ପଡ଼ିବ। ଏମେଥିଷ୍ଟ ଲେଭେଲ୍ ଆଚିଭ୍ କରିବା ପରେ ଆପଣ କ୍ୱାର୍ଟଜ୍ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏମେଥିଷ୍ଟ ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯାଉଛି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 196 କୋଟି ଟଙ୍କା। ଏମେଥିଷ୍ଟ ଲେଭେଲ୍ର ୱିଡ୍ରଲ୍ ପାଇଁ ଦୁଇଟି କଣ୍ଡିସନ୍ ରହିଛି। ଫାର୍ଷ୍ଟ ହେଉଛି 10ଟି ନୂଆ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ହେଉଛି 10,000 ଡିପି ଦେଇ ଟପାଜ୍ ଲେଭେଲ୍ ଅପଗ୍ରେଡ଼୍ କରିବାକୁ ପଡ଼ିବ। ଟପାଜ୍ ଲେଭେଲ୍ ଅପଗ୍ରେଡ଼୍ କରିବା ସଙ୍ଗେ ସଙ୍ଗେ ଆପଣ ଏମେଥିଷ୍ଟ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଟପାଜ୍ ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯାଉଛି। ତାହାର ଟୋଟାଲ୍ ଆମାଉଣ୍ଟ ହେଉଛି 393 କୋଟି ଟଙ୍କା। ଟପାଜ୍ ଲେଭେଲ୍ର ୱିଡ୍ରଲ୍ ପାଇଁ ଆପଣଙ୍କୁ 20,000 ଡିପି ଦେଇ ରୁବି ଲେଭେଲ୍ ଆଚିଭ୍ କରିବାକୁ ପଡ଼ିବ। ରୁବି ଲେଭେଲ୍ ଆଚିଭ୍ କରିବା ପରେ ଆପଣ ଟପାଜ୍ ଲେଭେଲ୍ର ୱିଡ୍ରଲ୍ ଅପସନ୍ ପାଇଯିବେ। ସଙ୍ଗେ ରୁବି ଲେଭେଲ୍ର ଅଟୋପୁଲ୍ ଷ୍ଟାର୍ଟ ହେଇଯିବ, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 786 କୋଟି ଟଙ୍କା। ରୁବି ଲେଭେଲ୍ର ୱିଡ୍ରଲ୍ ପାଇଁ କୌଣସି କଣ୍ଡିସନ୍ ନାହିଁ। ଏହି ସାତଟି ଲେଭେଲ୍ର ଟୋଟାଲ୍ ଆମାଉଣ୍ଟ ହେଉଛି 1419 କୋଟି ଟଙ୍କା। ତାପରେ ଚାଲନ୍ତୁ ଜାଣିବା fast track income. For example, fast track income first ଲେଭେଲ୍ରେ ଯଦି ଜଣେ ବ୍ୟକ୍ତି ଆମ ଡାଉନଲାଇନ୍ରେ 30 ଡିପି ଦେଇ ପର୍ଲ କରେ, ତାହେଲେ ଆମକୁ ମିଳିବ 15 ଡିପି। ସେକେଣ୍ଡ ଲେଭେଲ୍ରେ ଯଦି ଜଣେ ବ୍ୟକ୍ତି 40 ଡିପି ଦେଇ କୋରାଲ କରେ, ତାହେଲେ ଆମକୁ ମିଳିବ 20 ଡିପି। ଥାର୍ଡ଼ ଲେଭେଲ୍ରେ ଯଦି ଜଣେ ବ୍ୟକ୍ତି 100 ଡିପି ଦେଇ ଅନିକ୍ସ କରେ, ତାହେଲେ ଆମକୁ ମିଳିବ 50 ଡିପି। ଲେଭେଲ୍ ଫୋର୍ଥରେ ଯଦି ଜଣେ ବ୍ୟକ୍ତି 1000 ଡିପି ଦେଇ କ୍ୱାର୍ଟଜ୍ କରେ, ତାହେଲେ ଆମକୁ ମିଳିବ 500 ଡିପି। ଲେଭେଲ୍ ଫିଫ୍ଥରେ ଯଦି ଜଣେ ବ୍ୟକ୍ତି 5000 ଡିପି ଦେଇ ଏମେଥିଷ୍ଟ କରେ, ତାହେଲେ ଆମକୁ ମିଳିବ 2500 ଡିପି। ଲେଭେଲ୍ ସିକ୍ସଥରେ ଜଣେ ବ୍ୟକ୍ତି 10,000 ଡିପି ଦେଇ ଟପାଜ୍ କରେ, ତାହେଲେ ଆମକୁ ମିଳିବ 5000 ଡିପି। ଲେଭେଲ୍ ସେଭେନ୍ଥରେ ଯଦି ଜଣେ ବ୍ୟକ୍ତି 20,000 ଡିପି ଦେଇ ରୁବି କରେ, ତାହେଲେ ଆମକୁ ମିଳିବ 10,000 ଡିପି। ଯଦି ଆପଣମାନେ ଡବଲ୍ ଅଟୋପୁଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲାନ୍ ବି ବିଗ୍ ବୋନାଞ୍ଜା 2020ରେ I D ଯଦି ଆପଣ 20 ଡିପି ଦେଇ ଆଗାଟେକ୍ରେ I D upgrade କରୁଛନ୍ତି, ତାହେଲେ ଆପଣ ପାଇବେ 65 ଲକ୍ଷ। ବିଗ୍ ବୋନାଞ୍ଜା 2020ରେ ଚାରୋଟି ଲେଭେଲ୍ ରହିଛି। ଫାର୍ଷ୍ଟ ହେଉଛି ଆଗାଟେକ୍, ସେକେଣ୍ଡ ଆମାଜନ୍ IT, third ଆମ୍ବର ଏବଂ ଫୋର୍ଥ ବେରିଲ୍। ଯଦି ଆପଣ ଆଗାଟେକ୍ରେ 20 ଡିପି ଦେଇ I D upgrade କରିବେ, ତାହେଲେ ଆପଣ ପାଇବେ 65 ଲକ୍ଷ। ଯଦି ଆପଣ ଆମାଜନ୍ ଆଇଟିରେ 40 ଡିପି ଦେଇ I D upgrade କରନ୍ତି, ତାହେଲେ ଆପଣ ପାଇବେ 1 କୋଟି 96 ଲକ୍ଷ। ସେହିପରି ଅମ୍ବରରେ 100 ଡିପି ଦେଇ I D upgrade କଲେ ଆପଣ ପାଇବେ 4 କୋଟି ଟଙ୍କା। ସେହିପରି ବେରିଲ୍ରେ 200 ଡିପି ଦେଇ ଯଦି I D upgrade କରିବେ, ତାହେଲେ ଆପଣ ପାଇବେ 9 କୋଟି 83 ଲକ୍ଷ ଟଙ୍କା। ପର୍ଲ ପରି ବୋନାଞ୍ଜାରେ ମଧ୍ୟ ଟିମ୍ ପରଫର୍ମାନ୍ସ ରହିଛି। ଯଦି ଆପଣଙ୍କ ଡାଉନଲାଇନ୍ରେ କେହି ଆଗାଟେକ୍, ଆପଣ ପାଇବେ ଟିମ୍ ପରଫର୍ମାନ୍ସ 1 ଡିପି। ସେହିପରି ଆମାଜନ୍ ଆଇଡ଼ିରେ ଆଇଡ଼ି ଅପଗ୍ରେଡ଼୍ କଲେ ଆପଣ ପାଇବେ ଟିମ୍ ପରଫର୍ମାନ୍ସ 2 ଡିପି। ଠିକ୍ ସେହିପରି ଅମ୍ବରରେ ଆଇଡ଼ି ଅପଗ୍ରେଡ଼୍ କଲେ ଆପଣ ପାଇବେ ଟିମ୍ ପରଫର୍ମାନ୍ସ 5 ଡିପି। ବେରିଲ୍ରେ ଆଇଡ଼ି ଅପଗ୍ରେଡ଼୍ କଲେ ଆପଣ ପାଇବେ ଟିମ୍ ପରଫର୍ମାନ୍ସ 10 ଡିପି। ଯଦି ଆପଣମାନେ ଡବଲ୍ ଅଟୋପୁଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ 50 ଡିପି ଦେଇ ଆଇଡ଼ି ଓପେନ୍ କରନ୍ତୁ। ପଲ୍ ଅଟୋପୁଲ୍ 32 ଲକ୍ଷ ଏବଂ ଆଗାଟେକ୍ ଅଟୋପୁଲ୍ 65 ଲକ୍ଷ, ଟୋଟାଲ୍ 97 ଲକ୍ଷ ଟଙ୍କାର ଅଟୋପୁଲ୍ ଆପଣ ନେଇପାରିବେ। ତାପରେ ଚାଲନ୍ତୁ ଜାଣିବା ଡିପିର ୟୁଜ୍ କିପରି କରିବା। ଇ ୱାଲେଟ୍, ୟୁଟିଲିଟି ସର୍ଭିସେସ୍ ଏବଂ ସପିଂ ପାଇଁ ଆମେ ଡିପିକୁ ବ୍ୟବହାର କରିଥାଉ। Mobile recharge, DTH recharge, electricity bill ପାଇଁ ଆମେ ଡିପିକୁ ବ୍ୟବହାର କରିଥାଉ। ସେକେଣ୍ଡରେ ଅଛି, ବ୍ୟାଙ୍କ ୱିଡ୍ରଲ୍ ପାଇଁ ମଧ୍ୟ ଆମେ ଡିପିକୁ ବ୍ୟବହାର କରୁ। ବ୍ୟାଙ୍କ ୱିଡ୍ରଲ୍ରେ ରେମିଟେନ୍ସ ଚାର୍ଜେସ୍ 10% କଟେ, ଯାହାକି ଆର୍ବିଆଇ ଗାଇଡ଼ଲାଇନ୍ସ। ଫ୍ରେଣ୍ଡସ୍, ସଠିକ୍ ସମୟର ଅପେକ୍ଷା ନକରି ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଆଇଡ଼ି ଅପଗ୍ରେଡ଼୍ କରିଦିଅନ୍ତୁ। ଯେତେ ଶୀଘ୍ର ଆଇଡ଼ି ଅପଗ୍ରେଡ଼୍ କରିବେ, ସେତେ ଶୀଘ୍ର ଅଟୋପୁଲ୍ ପାଇପାରିବେ।